ମାଆମାନଙ୍କ ଅଭିଶାପରେ ଏ ସରକାର ଏ ଅନ୍ଧାରୀ ଶାସନ ହଟିଲା, ମାଆମାନଙ୍କ ଆଖି ଲୁହ ପଡ଼ିଲା, ସେଥିଲାଗି ନୂତନ ସରକାର ସୃଷ୍ଟି ହେଲା। ଆଜ୍ଞା, 4.5 ବର୍ଷ ହେଲାଣି ମୁଁ ସଂଘର୍ଷ କରୁଛି, କିନ୍ତୁ ଏ ନବୀନ ସରକାରଙ୍କ ଥିବା ଯେଉଁ ପୋଲିସ ଗୁଣ୍ଡାମାନଙ୍କୁ ଲଗେଇକି ଯେଉଁ ହଇରାଣ ହରକତ ଏଇ ବଡ଼ ଦାଣ୍ଡରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରିଥିଲୁ କି ସରକାର ଯେଉଁ ବ୍ରିଟିଶ ଶାସନ ଠାରୁ ଅଧିକ ବଳି ଯାଇଥିଲା ସେ ନିଶ୍ଚିନ୍ତ ଧ୍ୱଂସ ହବ। ଏ ମାଆମାନଙ୍କ ଆଖି ଲୁହରେ ଆମେ ତ ଆଜି ଖୁସିର ଲୁହ ଆସୁଛି। ଆଜ୍ଞା, ବହୁତ ଖୁସି ଅଛୁ, କାହିଁକି ନା ଆମେ ଜାଣିଛୁ ଯେ ଆମେ ଆମ ପିଲାମାନଙ୍କୁ ଘରେକି ଯେଉଁ କଷ୍ଟ ଯନ୍ତ୍ରଣା ପାଇଥିଲୁ, ଓଲ୍ଟି ପୋଲିସ ଡିପାର୍ଟମେଣ୍ଟକୁ ଲଗେଇକି ଯେଉଁ ସରକାର ଥିଲେ, ସରକାର ଆମକୁ ମେଣ୍ଟାଲି ଟର୍ଚର କରିଛନ୍ତି। ପୋଲିସ ମନେ ପଡ଼ୁଛି ଆଜି ପିହୁ ବର୍ଷ ହେଇଗଲାଣି ମୋ ପିଲା କୋଉଠି ଅଛି, କୋଉ ପରିସ୍ଥିତିରେ ଅଛି, ସରକାର ଲାଗି ସେ ହୋମ୍ ଡିପାର୍ଟମେଣ୍ଟ ଏ ସରକାରଙ୍କ ଅଣ୍ଡରରେ ଥିଲା, କିନ୍ତୁ ସେ ଚାହିଁଲେନି କି ମୋତେ ମୋ ପିଲାକୁ ଖୋଜିକି ଆଜି ପର୍ଯ୍ୟନ୍ତ ଦେଇପାରିଲେନି। ମୋ ପିଲାର ଅସ୍ତିତ୍ୱ ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି। ମୋ ପିଲା ଲୁହ ପଡ଼ିଲା, ଏ ଲୁହ ପଡ଼ିଲା ନବୀନ ବାବୁ ଉପରେ, ପାଣ୍ଡିଆନଙ୍କ ଉପରେ ଏ ଲୁହ ପଡ଼ିଲା, ନିଶ୍ଚିନ୍ତ ପଡ଼ିଛି, କାହିଁକି ନା ମୋ ସରକାର ବଡ଼ ବଡ଼ ଅକ୍ଷର ଆଜ୍ଞା ଲେଖା ହେଇଥିଲା ମୋ ସରକାର ବୋଲି, କିନ୍ତୁ ସାଧାରଣ ଲୋକଙ୍କୁ ଭେଟ କରିପାରିବେନି। ଯିବୁ ଯଦି ଦେଖା କରିବା ପାଇଁ ଯେଉଁ ଡିପାର୍ଟମେଣ୍ଟ ସବୁ ରହିଥିଲା ସରକାରଙ୍କ ଅଣ୍ଡରରେ, କୌଣସି ସବୁଥିରେ କାମ କେଉଁଥିରେ କାମ ନାହିଁ, ସବୁଥିରେ ଫଳସୁ, ସେଥିଲାଗି ଆମକୁ ଆଜି ଆମ ପିଲା ଆମ ନ୍ୟାୟ ପାଇପାରିଲୁନି। ସାର୍ ଯେଉଁ କୁହନ୍ତି ନବୀନ ବାବୁ ଯେ 4.5 କୋଟି ଓଡ଼ିଆ ମୋ ପରିବାର, ଥରୁଟିଏ ବି ଆପଣଙ୍କୁ ଦେଖା ଦେଇଥିଲେ? ଆଜ୍ଞା, ବାରମ୍ବାର ଗଲେ ସତେ ବି ଦେଖା ଦେବା ଦୂରରେ ଥାଉ, ତାଙ୍କର ଯେଉଁ ପୋଲିସ ଡିପାର୍ଟମେଣ୍ଟର ଯେଉଁ ଗୁଣ୍ଡା ବାହିନୀ ଥିଲେ ଆମକୁ କେମିତି ବିଚ୍ ରାସ୍ତାରେ ମାଆମାନଙ୍କୁ ସମ୍ମାନ ଦେଇଥିଲେ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ଟାଣି ଘୋଷାରି ନେଇକି ଗାଡ଼ିରେ ଜବରଦସ୍ତ ପୁରେଇକି ନେଇକି ଆମେ ଯେମିତି କ୍ରିମିନାଲ, ଆମେ ନ୍ୟାୟ ମାଗିବାଟା କ'ଣ ଆମର ଭୁଲ ଥିଲା? ଆମ ପିଲାମାନଙ୍କୁ ହରେଇକି ଯେଉଁ ଆମେ ଯେଉଁ ସଂଘର୍ଷ କରୁଥିଲୁ ନ୍ୟାୟ ପାଇଁ, ସେଇଟା କ'ଣ ଆମର ଭୁଲ ଥିଲା? ତ ଯେଉଁ 4 ବର୍ଷର ସଂଘର୍ଷ ଆମେ କରିଛୁ ନ୍ୟାୟ ପାଇଁ ଲଢ଼େଇ କରିବାର, ସେଇଟା ନିଶ୍ଚିନ୍ତ ଆଖି ଲୁହ ପଡ଼ିଲା ଏ ସରକାରଙ୍କ ଉପରେ, ସରକାର ନିଶ୍ଚିନ୍ତ ସେଥିଲାଗି ଧ୍ୱଂସ ହେଲେ। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।